ମୋ ମୁଣ୍ଡ ବି କାମ କରୁନି ଦେଖିକି। ହେ ଭଗବାନ, ହେ ଭଗବାନ, ମା ଲକ୍ଷ୍ମୀ ଲୋ ମା, ଲୋ ମା, ଇଏ କଣ ମୁଁ ଦେଖୁଛି? କି ଆଦୃଶ୍ୟ ଦେଖୁଛି ମା? ଆରେ ପୋଡା ମା, ତୁ କହୁଥିଲୁ ସେ ପାଗଳି ଭିକାରୁଣୀ 3 ଦିନ ହେଲାଣି ମରିଯାଇଛି ବୋଲିକା। ହେଲେ ବୋଉ। ତାହେଲେ ଆଜି ମୁଁ ଯାହାକୁ ଡାକିକି ନେଇକି ଯାଇଥିଲି, ସେ ତାହେଲେ ସେ ପାଗଳି ବୁଢୀ ନଥିଲା? ମାନେ କଣ କହିବାକୁ ଚାହୁଁଛ ବୋଉ? ଆଲୋ ଚଣ୍ଡାଳୁଣୀ, ସନ୍ଧ୍ୟାବେଳେ ମୁଁ ଯେତେବେଳେ ତୁ ଧୂପ ଦେବାକୁ ପଳେଇ ଆସିଲୁ, ମୁଁ ମୋ ପୁଅ ସହିତ କଥା ହଉଥିଲି। ଏ ପୋଡା ମୁଆକୁ ଯେତେବେଳେ ମୁଁ କହିଲି କି ସେ ଭିକାରୁଣୀ କି ସେ ଭାରି ବଡ ଘର ଲୋକର ବୋହୂ ଥିଲା, ତାକୁ ମୁଁ ଡାକି ଆଣିକି ଘରେ ଖାଇବାକୁ ଦେଲି। ଗୁରୁବାରଟାରେ କେହି ଦଉନଥିଲେ ତାକୁ, ସେଇଥିପାଇଁ ମୁଁ ଘରକୁ ଡାକି ଆଣି ଖାଇବାକୁ ଦେଲି, ଏଇ ବିଷୟରେ କହୁଥିଲି। ଏ ଟୋକା ଖଣ୍ଡକ ମତେ କହିଲା, ସେ ତ 3 ଦିନ ହେଲାଣି ମରିଗଲାଣି, ଆଉ ତୁ ଆଜି କାହାକୁ ଡାକିକି ଆଣିକି ଘରେ ଖାଇବାକୁ ଦେଇଛୁ କଣ? ହଁ ଲୋ ଟୋକଳି, ଯଦି ସିଏ 3 ଦିନ ହେଲାଣି ମଲାଣି, ଆଉ ଆଜି ଆମ ଘରକୁ ଯିଏ ଆସିଥିଲେ ସିଏ ଆଉ କେହି ନୁହଁ ଲୋ, ମା ଲକ୍ଷ୍ମୀ ସ୍ୱୟଂ ନିଜେ ଆସିଥିଲେ। ହେ ଭଗବାନ, ହେ ଭଗବାନ, ମା ଲୋ ମା, ମୋ ଭାଗ୍ୟ ଧନ୍ୟ ହେଇଗଲା, ମୋ ଭାଗ୍ୟ ଧନ୍ୟ ହେଇଗଲା। ସ୍ୱୟଂ ତମେ ଆମ ଘରକୁ ଆଇଥିଲ। ହେ ପ୍ରଭୁ, ହେ ମୋ ମା, ମୁଁ କାହିଁ ଜାଣିପାରିଲିନି ଲୋ, ମୁଁ କାହିଁ ଜାଣିପାରିଲିନି? ମୁଁ କଣ କରିବି, ମୁଁ କଣ କରିବି? ମୁଁ ଖୁସିରେ ପାଗଳ।